हेले जी मनरे जितिबार आशा रखि थांती सर्वदा सेथिप्रति उद्योगी थांती निजर भाग्य अपेक्षा सर्वदा निजर कर्म उपरे दृढ़ विश्वास रखती सेमाने ही जीवन युद्ध रे वीर भावे परिचित हुअन्ति। बास ଏହା ହିଁ ହେଉଛି ଆଲୋକ ଯାହାକି ସଭିଙ୍କ ହୃଦୟରେ ଆମକୁ ଜାଳିବାର ଅଛି। ଚାଲନ୍ତୁ ନା ଏଥର ଦୀପାବଳି କିଛି ଭିନ୍ନ ପ୍ରକାରରେ ମନେଇବା। ପ୍ରେମର ବତୀ, ବିଶ୍ୱାସର ଘିଅ ଏବଂ ଆଶାରେ ପରିପୂର୍ଣ୍ଣ ଅଖଣ୍ଡ ଜ୍ୟୋତି ଜଳାଇବା। ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରେ ଆପଣଙ୍କ ଦୀପାବଳିର ବାର୍ତ୍ତା ନିହାତି ଭଲ ଲାଗିଥିବ। ଧନ୍ୟବାଦ।